ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍ର ମଧ୍ୟାହ୍ନ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ ଆରୁ ଖୁଲା ହୃଦର କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଏବେ। ବରଗଡ଼ ଜିଲ୍ଲା ବରପାଲି କଲେଜ ପାଖେ ଥିବା ଉଠା ଦୋକାନୀମାନଙ୍କର ଦୋକାନ ପାତି ପ୍ରଶାସନ ତରଫୁ ଅଲଗାଇ ଦିଆଯାଇଛି। ଅଲଗାଇ ଦେବାର୍କେ ଯେନ୍ମାନଙ୍କର ଦୋକାନ ପାତି ଉଧେ ସେମାନେ ଯେନ୍ କୁଟୁମ୍ ବାଟୁମ୍ ପୋଷୁଥିଲେ ସେମାନେ ଆରୁ ତାକର୍ ସାଙ୍ଗେ ବିଜେଡ଼ି ନେତା ଗୌରହରି ମିଶ୍ର କାଣା କହୁଛନ୍ ଜଣକର୍ ପରେ ଜଣକର୍ ଟୁଣୁ ଶୁଣମା ଆସୁନ୍। ରତ୍ନା କୁମାରୀ ସିଂ କେଁ ଦୁକାନ ଅଛି ଆପଣଙ୍କର? ପାନ ଦୁକାନ ଆଜ୍ଞା। କେତେ ବରଷ ହେଲାନ ଏଟା? ମୋର ଏଟା 4-5 ବରଷ ହେଲାନ ଆଜ୍ଞା। ହଜବ୍ୟାଣ୍ଡ ଖୋଲିଥିଲେ ତାପରେ ଇହାଦେ ମୁଇଁ ଖୋଲୁଛି ଆଜ୍ଞା। ଆଉ ଦୁକାନଟା ଚେକ୍ କରିକିରି ଦୋକାନ ଦେଇ ଦେବି ଆଉ। ଦୁକାନ ଦେବେ ନାଇଁ ହେଲେ କେନ୍ତା କରି ଚଲମୁ ଆଜ୍ଞା? ଛୁଆ ପିଲା ଅଛ ଆଜ୍ଞା। ଆପଣଙ୍କର ଏଟା କିଏ ଅର୍ଡର ଦେଇଛି? ଏଟା ଭଙ୍ଗା ରୁଜା କରବାର ଲାଗି କାଣା ଏନ୍ଏସି ବାଲେ ଦେଇଛନ୍? ଏନ୍ଏସି ବାଲେ ଆଉ କଲେଜ ବାଲେ କାଣ ଫାଇନାଲ କରିକିରି ଆମକୁ କଟକେ ଦେବ। ଆପଣଙ୍କର ପରିଚୟ ଟିକେ ଦେବେ? ଆଜ୍ଞା, ସୁକିରା ମାନା ଆଜ୍ଞା। ଆପଣ ତ ବହୁତ ବର୍ଷ ହେଇକିରି ସାମ୍ନାରେ ହୋଟେଲ ଦେଇଥିଲେ। ହଁ, ଆପଣଙ୍କ ନାଁ ଟିକେ କହିବେ? ହଁ ଆଜ୍ଞା, ସୁକିରା ମାନା ଆଜ୍ଞା। ଆପଣଙ୍କର ବୟସ କେତେ ଅଛି? ମୋର ବୟସ 55। କେତେ ବର୍ଷ ହେଲା ଆପଣ ଏଠାରେ ହୋଟେଲ? 22 ବର୍ଷ ହେଲା ଆଜ୍ଞା। ଏଇ ଜାଗାରେ ସାମ୍ନାରେ ବୋଲେ ସାମ୍ନାରେ ଆଜ୍ଞା। ତ ଆଜି ଆପଣ ଅଚାନକ ଏଟା ଭଙ୍ଗା ରୁଜା କରିବେ କାଣା? ଏଇଟା ଖାଲି ଏନ୍ଏସି ବାଲେ କହିଯାଇଥିଲେ ଆଜ୍ଞା। ଏନ୍ଏସି ଅଫିସର ମାନେ ହଁ କାଁ ବୋଲି କହିଲେ? ଏଇଟା ରବିବାର ଦିନ ଖାଲି କର ନା ସମାନ ଦିନ ଭାଇ ନମ ବୋଲି କହିଲେ ଆଜ୍ଞା। ଆଉ କଲେଜ ବାଲେ କାଣା କହୁଛନ୍? କଲେଜ ବାଲେ ମୋ ନାଁ ଶୁଣବାର ଲାଗି ଆଜ୍ଞା କିଛି ତାଙ୍କର। ଆଉ ତୁମର ନାଁ ଟିକେ କହ? ମୁଇଁ ମିଶ୍ରେ ନା ଆଜ୍ଞା, ମୁଇଁ ଟେଲର ଦୋକାନ ଦେଇଛେ ଆର ଏଠି ମୁଇଁ ଚଲୁଛେ ଖାଉଛେ। 35 ବର୍ଷ ହେଲା କଲେଜ ଛନ୍ ଏଇଠାନେ ଆମେ ଅଛି ଅଛୁ। କଲେଜ ବାଲେ ଏନ୍ଏସି ବାଲେ ଯେନ୍ଟା ଡିସାଇଡ କରିକିରି ଆମକୁ ତାମାନେ ଗୋଟେ କେନ୍ସିରେ ଗୋଟେ ସୁବିଧାଟେ କରିଦେବୁ। ଆମେ ଏହାଦେ କେନିକି ଯିବୁ? ଭିକ୍ ମାଗି ଯିବୁ କାଁ କରମୁ? ଏହାଦେ ଆମେ ଏଠି କାମ ଆମେ କରି ନା ପାର୍ବା। ଭାଇ ଆପଣଙ୍କ ପରିଚୟ ଟିକେ ଦେବ। ମୋର ନାଁ ଧର୍ମରାଜ ସିଂ ବରିହା। ଆଉ ଇନ ମୋର ଅଛେ ଦୋକାନ ଉଠା ଦୋକାନୀ ହିସାବରେ ଅଛେ କଲେଜ ଛକରେ। କଲେଜ ଆଜ୍ଞା, ଆଜି ଯେନ୍ ବର୍ତ୍ତମାନ ଯେନ୍ ପରିସ୍ଥିତିରେ ଭଙ୍ଗାରୁଜା କାମ ଚାଲିଛେ ଏଥିରୁ ଆଗରେ ଟିକେ ସବିଶେଷ ତଥ୍ୟ ଟିକେ ଦେବେ। ଭଙ୍ଗାରୁଜା ବେଲେ ଦେଖୁନ୍, ପ୍ରତିଦିନ ଏନ୍ଏସି ପ୍ରଶାସନ ଆମର ଠାନୁ 5 ଲେଖା ନେଉଛନ୍ ଭଡ଼ା ହିସାବରେ, କି ଆମେ ଯେନ୍ ସରକାରୀ ଜାଗା ଆବରିକିରି ଅଛୁ ସେ ହିସାବରେ ପଇସା ନେସନ୍। ଆଉ ଏନ୍ଏସି ପ୍ରଶାସନ ଆମକୁ ଲିଖିତ ତ ନାଇଁ ଦେଇ ମୌଖିକ ଆକାରରେ କହିଛନ୍ ଯେ ଆମେ ଆପଣମାନଙ୍କୁ କେବିନ୍ ଦେମୁ। ତାର ପୂର୍ବରୁ ମିଟିଂ ବି ଡାକିଥିଲେ, ଆମେ କେବିନ୍ ଦେବୁ ନା ଆପଣମାନେ ଠିକ୍ ହିସାବରେ ବସିଥାଉନ୍ ଦୋକାନମାନଙ୍କୁ, ଯିଏ ଯିଏ ଦୋକାନ ଖୋଲିଥିବେ ସେମାନଙ୍କୁ କେବିନ୍ ଦେମୁ ବୋଇଲେ। ଆଉ 2-3 ଥର ଆମକୁ କହିଲେ ଯେ ଉଠେଇ ଦିଅ, ବହୁତ ଜଲ୍ଦି କେବିନ୍ ଦେମା ବୋଇଲେ ଆମେ ଉଠେଇ ଦେଲୁ ଆଜ୍ଞା। ବୋଲେ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ଅତି ଜଲ୍ଦି ତା ଟାଇମଟା କହିପାରିବେ କେବେ ଦୋକାନ ଦେଇପାରିବେ? ହଁ, ଇଏଙ୍କର ସାଙ୍ଗେ ଆମେ 2 ମିଟିଂ ତାଙ୍କର ସାଙ୍ଗେ ମିଟ୍ କରିଥିଲୁ। ଯେନ୍ଟା ଏନ୍ଏସି ଇଓ ଆଜ୍ଞା କହୁଛନ୍ ଯେ ଆମେ ଜାନୁଆରୀ 26 ଟାର୍ଗେଟ ରଖିଛୁ ଉଦ୍ଘାଟନ କରବାର୍ ଲାଗି କେବିନ୍ ମାନେ, ଆଉ ବହୁତ ଜଲ୍ଦି କେବିନ୍ ଦେମୁ ବୋଲିକିରି ସେ କହିଛନ୍। ବ୍ୟବସ୍ଥିତ ଢଙ୍ଗରେ ହଉ ଇଟା ଆମର କାମନା ଏବଂ ଇ ରୋଡ଼ ଯେନ୍ ଯାଉଛେ ସବୁଠୁ ଇଟା ଗୋଟେ ବ୍ୟସ୍ତବହୁଲ ରୋଡ଼ ଜଗନ୍ନାଥ ରୋଡ଼ଟା, ଏବଂ ଭାରି ଯାନ ଠାନୁ ଆରମ୍ଭ କରିକି ବସ୍ ଠାନୁ ଆଗେ ସବୁ ଯାଉଛେ। କଲେଜ ଅଛେ, ହାଇସ୍କୁଲ ଅଛେ, ଓଭରବ୍ରିଜ୍ର କାମର ବି ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଅଛେ, ସେଟା କମ୍ପ୍ଲିଟ୍ ହେବାର୍ ଲାଗି ଯାଉଛେ। ଇ ରୋଡ଼ର ମାନେ ଚଉଡ଼ାକରଣଟା ବି ଏବଂ ଶୃଙ୍ଖଳିତ ଭାବରେ ଯିବାରଟା ବି ଆବଶ୍ୟକ ଅଛେ। ମୁଁ ଆଶା କରୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ୍ ଉଠା ଦୋକାନୀମାନଙ୍କ କଥାକେ ଗମ୍ଭୀରତାର ସହିତ ନେବେ, ଏବଂ ମୁଁ ପୂର୍ଣ୍ଣ ଆଶାବାଦୀ ଶୃଙ୍ଖଳିତ ଚର୍ଚ୍ଚାରେ ଏଟାର ସମାଧାନ ଖୁସି ମନରେ ହେବା ଇ ବିଶ୍ୱାସ ମୁଁ ରଖୁଛେ। ଏବଂ ଉଠା ଦୋକାନୀ ଭାଇମାନଙ୍କୁ ମୁଁ ଅନୁରୋଧ ବି କରୁଛେ ଯେ ଆପଣମାନଙ୍କ ନିଜର କଥାକେ
सठिक प्लाटफर्म श्रृंखलित भाव में उपस्थापित करूँ और निजर हकटा के भी जाहिर करूँ एवं प्रशासन के आम आम तरफ रू भी अनुरोध भी करूँ और दायित्व है अननेसेसरी कहार मन के आघात दे बागी किंबा कौन सी बायस चैलेंज नहीं कि काम नहीं करूँ सहमति भित्ति ये नहीं आगे बढ़ऊ इटा मोर समस्त निवेदन भी है आवश्यक भी है समस्त उठा दोकानी मान को आउ थे मुझे निवेदन करमी जेटा के श्रृंखलित भाव में सठिक प्लाटफर्म कथा हम विशेष किसी आवश्यक पड़वा बोले अंत मोर तरफ रू भी मुई उठा दोकानी मान संगे ठिया लगे भी मोर भयस के भी सठिक भाव में उपस्थापित करवा लगे मुझे निश्चित भाव में चाहेमी आशा करते श्रृंखला सहित ये काम संपादन हो हाँ।